ଏଗୁଡ଼ା ଯେତିକି ସବୁ ଦେଖାଯାଉଛନ୍ତି ସବୁ ମାନେ ହରିଣ, କିନ୍ତୁ ଦୂରରୁ ଦେଖାଯାଉଛନ୍ତି ମାନେ ଛେଳି ଭଳିଆ। ଆଜି କୃଷ୍ଣ ସାର ମୃଗ ଦେଖିଦେଲେ ଆମ ମନଟା ଶାନ୍ତି ହେଇଯିବ। ଏ ଯୋଉ ହରିଣ ହରିଣ ସିଧା ପୁରା ସିଧା ତ କେତେ ଅଳ୍ପ ବାଟ ତ ଏ ହରିଣ ବୁଲୁଥାନ୍ତି। ଧନ୍ୟବାଦ ମାଉସୀ, ଯାଉ ତାହେଲେ ହରିଣ ବୁଲୁଛନ୍ତି ଆମ ଅପେକ୍ଷାରେ ଥିବେ। ଆଗରେ ଟିକେ ପଚାରିଦ ମାଉସୀ ଆଜ୍ଞା, ଏଟା ହରିଣଟା ଦେଖିବାକୁ କୋଉଠି ସେଇ ରୋଡ ଟା କେତେ ଆଜ୍ଞା ସେ କେତେ ସମୟ ରହନ୍ତି ସେଇଠି ଆମେ ଦୂର ଦେଖିପାରିବା କାଦୁକୁ ଆସିବେନି ଆଉ ଚରାଚରି ଘାସ ଖାଇକି ସେ ଖାଇବେ ସେଠି ରଖିଛନ୍ତି ନା ଗଭର୍ଣ୍ଣମେଣ୍ଟ ସବୁ ସେ ଫରେଷ୍ଟର ମାନେ ଥିବେ ଆଉ ଅଭୟାରଣ୍ୟ କରିଦେଇଛନ୍ତି। ଯାଉ ଧନ୍ୟବାଦ ମାରାମାରି ନାହିଁ କ୍ଷତି କରୁଛନ୍ତି ହେଲେ ବି କିଏ ମାରିବାର କାହାର କେତେ ମାନେ ଧାନ ଧାନ ଖାଇ ଦଉଛି ପଡିଆ ରହୁଛି ସେ ଜମି ସବୁ ବାଦାମ ନାକୁ ଖାଇ ଦେଖିବେ କେତେ ଜମି ପଡିଆ ଅଛି ଓହୋ ସବୁ ଖାଇ ଦଉଛି ବାବରେ ହଜାର ପନ୍ଦରଶହ ଭଳିଆ ମୃଗ ଅଛନ୍ତି ଦେଖିବା। ଯାହା ଗୋଟେ ନୂଆ ଜିନିଷ କିଛି ଆମକୁ ଦେଖିବାକୁ ମିଳିବ ନା ସେ ଲୋକଟା ଠିକ କହିଥିଲା ଡାହାଣ ଯିବ ସିଧା ଯିବ ହେଲା ଏଇଟା ସିଧା ଦୂରରୁ ପୁରା ଉଠିବା ଜୁମ୍ ମାରିକି ଉଠେଇବା। ଓ ଭାଇ ପାହାଡର ଟିକେ ସିନ୍ ଦେଖ ବଗ ଗୁଡା ନା ଦେଖୁଛି। ଓ ଭାଇ ସେ ଦୂରରେ ବହୁତ ମାନେ ଦେଖା ତ ଯାଉନି, ଆମେ DSLR ଟିକେ ଜୁମ୍ ମାରିବା ଆପଣ ଦେଖିପାରିବେ ହରିଣ ପୁରା ଦୂରରୁ ମାନେ ଦେଖାଯାଉଛନ୍ତି ମାନେ ଛେଳି ଭଳିଆ। ବୁଲେଇବା କହୁଛ
ଆମେ ଏଠି ଗାଡ଼ିଟାକୁ ବୁଲେଇକି ପାର୍କିଂ କରିଦେବା, ତାପରେ ଦେଖିବା ଆଉ। ଏ ହରିଣ ଗୋଡ଼ିଆ ଚାଲ, ଯିବା ଯିବା ଧୀରେ ଧୀରେ ଚାଲିଛନ୍ତି, ମୁଁ ଚପଲ ଆଣିବି। ଦେଖିଲୁ? ହଁ ମୁଁ ଦେଖୁଛି, ସେଇଠୁ ସେଇଠୁ ଆଉ ଟିକେ ହେଲା ଆଗକୁ ଚାଲ। ଭାଇ ଯଦି କାର୍ ନେଇକି ଆସୁଛନ୍ତି ତାହେଲେ ବହୁତ ଅସୁବିଧା ହବ ଗାଡ଼ି ବୁଲେଇବାକୁ, କିନ୍ତୁ ବଡ଼ ଆମ ଛୋଟ କାର୍ ବୋଲି ଆନ୍ଧ୍ରା ଡ୍ରାଇଭର ଅଛନ୍ତି ସ୍ପେଶାଲିଷ୍ଟ, ସିଏ ଟିକେ ବୁଲେଇ ପାରୁଛନ୍ତି, ନହେଲେ ବୁଲେଇ ହେଉନି। ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ହଁ ଏଇଠି ବୁଲିଯିବ, ବୁଲିଯିବ, ହଁ ସେଇଠି ରଖ, ଆଉ ଟିକେ କରିଦିଅ, ଏ କଣ୍ଟାଟା ତ। ଭାଇ ଦେଖ, ଏଇଠି କୃଷ୍ଣସାର ମୃଗକୁ ଆମେ ଦେଖୁଛେ, କିନ୍ତୁ ଏପଟେ କାଦୁଅ ଅଛି ବୋଲି ସେମାନେ ଆସୁନାହାନ୍ତି। ଆଉ ଏପଟେ ଟିକେ ଦେଖ, ଟିକେ ପାହାଡ଼ର ସିନ୍ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି, ବର୍ଷା ଦିନେ ବଢ଼ିଆ ଲାଗୁଛି ସିନ୍। ଆଉ ପୁରା ଏଇଟା କ'ଣ ନା, ଗୋଟେ ସହର ଏରିଆରୁ ଆପଣ ଆସିବେ ଏଭଳିଆ ଏରିଆକୁ, ବହୁତ ମଜା ଲାଗିବ ଏଇଠି ପୁରା। ମୁଁ ଜୁମ୍ ମାରୁଛି, ଦେଖନ୍ତୁ ଏଗୁଡ଼ା ଯେତିକି ସବୁ ଦେଖାଉଛନ୍ତି ସବୁ ମାନେ ହରିଣ, କିନ୍ତୁ ଦୂରରୁ ଦେଖାଉଛନ୍ତି ମାନେ ଛେଳି ଭଳିଆ। ଆଉ ଆମେ DSLR ମାରିକି DSLR ଫଟୋ ଉଠେଇବା, ଉଠିଲା ପରେ ଆପଣଙ୍କୁ ଦେଖିବୁ ସେ ଫଟୋ ସବୁ। ଆଉଟୁ ଛାଡ଼ି ନିଅ, ଆଉଟୁ ଛାଡ଼ି ନିଅ, ହଁ ବାସ୍ ବାସ୍ ବାସ୍, ସେଇ ଫ୍ରେମ୍ରେ ରଖ, ସେଇ ଫ୍ରେମ୍ରେ ରଖ। ଭିଡ଼ିଓ ହେଉଛି ତ? ହଁ ଏ ହଁ ହଁ, ଗାଈ ସାଙ୍ଗ ବି ଚରୁଛନ୍ତି ଆଉ, ଇଏ ସବୁ ସନ୍ଧ୍ୟା ହେଲେ ଫେରି ଆସିବେ ଏଠି ଦେଖିବ, ଜଙ୍ଗଲକୁ କି ଯାଉଥିବ ଆଉ କିଛି ରହୁଥିବ କିଛି, ଏ ଫରେଷ୍ଟ ଇଏର ସେଠି ଯାକ ତା'ର ଇଏ ଯେଉଁ ବନେଇ ଯେଉଁ ପୋଷ୍ଟଟା ଜୁମ୍ ହେଉଛି ହେଉନଥିବ, ସେ ବହୁତ କଷ୍ଟ ହେଇଯିବ, କମ୍ ବାଟ ନା, ପ୍ରଫେସନାଲ କ୍ୟାମେରା ହେବା ଦରକାର। ଆଚ୍ଛା ଇଏ କେବେଠୁ ହରିଣ ସବୁ ଅଛନ୍ତି? ଏଇଟା କ'ଣ ଜଙ୍ଗଲ, ଏ ଜଙ୍ଗଲ ନାଁଟା କ'ଣ? ମାଳତୀ, ଜଗତୀ ମାଳ ଜଙ୍ଗଲ ନାଇଁ, ଜଗତୀ ମାଳ ଜଗତସିଂହ ରାଜା, ଇଏ ତା ଗଡ, ସେ ରାଜାଙ୍କର ବଂଶଧର ହେବ କି ଅଛ? ହରିଣ ଏପଟୁ ଯିବା ଆସିବା ମାନେ କରନ୍ତି ଏଇ ରାସ୍ତାରେ, ହଁ ଏଇ ବର୍ଷା ବର୍ଷା ହେଲା ବୋଲି ମାନେ ପଳେଇଛନ୍ତି। ଗାଈ ମେଳରେ ଶୋଉଛନ୍ତି, ଆସିକି ପହଞ୍ଚିଛୁ ଭେଟ ନଈରେ। ଆଉ ଭେଟ ନଈ ଗୋଟେ ଜାଗା ଯେଉଁଠି ଆମର ହରିଣମାନଙ୍କର ଆବାଦୀ ବହୁତ ଅଛି, ଆଉ ହରିଣମାନେ ଓପନ୍ଲି ଏଠି ଗାଁ ଲୋକମାନଙ୍କୁ କହିବା କଥା 25-30 ବର୍ଷ ହେଲା ଏଠି ରହୁଛନ୍ତି। ଆଉ ଆପଣ ଯେଉଁ ଫାର୍ମିଂ ଲ୍ୟାଣ୍ଡ ଗୁଡ଼ା ଦେଖୁଛନ୍ତି,
ଇଏ ଆଗରୁ ସବୁ କ'ଣ ଥିଲା ନା ଚାଷ ଜମି ଥିଲା, କିନ୍ତୁ କାଳକ୍ରମେ ହରିଣମାନଙ୍କ ସଂଖ୍ୟା ବଢ଼ିଯିବା ଦ୍ୱାରା ଏଠି ଆଉ ଚାଷ ହେଇପାରୁନି, ଶହ ଶହ ଏକର ଜମି ଏଠି ଖାଲି ପଡ଼ିଛି। ଆଉ କିନ୍ତୁ ଏ ହରିଣମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ହେତୁ ଆଉ ଯେଉଁ ଜମିର ମାଲିକମାନେ ସେମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ଆମକୁ ଭାବିବାକୁ ପଡ଼ିବ ଯେ ଜଙ୍ଗଲରେ ରହିବା ପାଇଁ ଜଙ୍ଗଲ ଅଛି ଜନ୍ତୁମାନଙ୍କର, କିନ୍ତୁ ଆମେ ଲୋକମାନେ ତାଙ୍କ ଜାଗାକୁ ନିଜର ଅକ୍ତିଆରକୁ ନେଇଛୁ ଆଉ ଆମେ ନିଜର ସ୍ୱାର୍ଥ ପାଇଁ ତାଙ୍କ ଜାଗାକୁ ବ୍ୟବହାର କରୁଛେ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ରହିବା ଆଉ ତାଙ୍କର ଖାଦ୍ୟପେୟର ଅଭାବ ହେବାରୁ ସେମାନେ ଆଜି ଆମ ଲୋକମାନଙ୍କ ଭିତରକୁ ଆସିଯାଇଛନ୍ତି। ଯାହାର ପରିଣାମ ସ୍ୱରୂପ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖୁଛେ ଭେଟନରୀରେ ଯେ ହରିଣମାନଙ୍କର ଏ ପୃଥିବୀ ପୃଷ୍ଠରେ ବଞ୍ଚିବାର ଅଧିକାର ଅଛି, କିନ୍ତୁ ଅନଫର୍ଚୁନେଟଲି ଯେ ଗାଁ ଲୋକମାନେ ତାଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି, କାରଣ ତାଙ୍କର ବହୁତ ଗୁଡ଼ିଏ ଜମି ସେମାନେ ଫସଲ ଖାଇକି ନଷ୍ଟ କରିଦେଉଛନ୍ତି। କିନ୍ତୁ ଗାଁ ଲୋକଙ୍କୁ ବି ଭାବିବାକୁ ପଡ଼ିବ, ଗାଁ ଲୋକ ମଧ୍ୟ ତାଙ୍କ ଜାଗା ଉପରେ ରହିଛନ୍ତି, କାରଣ ତାଙ୍କ କାଳକ୍ରମେ ଏଗୁଡ଼ା ସବୁ ଜଙ୍ଗଲ ଥିଲା, ଲୋକ ସଂଖ୍ୟା ବହୁ ସଂଖ୍ୟାରେ ବଢ଼ିବା ଦ୍ୱାରା ସେମାନେ କ'ଣ କରିଛନ୍ତି ନା ତାଙ୍କ ଜଙ୍ଗଲ ଉପରେ ଘର କରି ରହୁଛନ୍ତି, ଆଉ ସେମାନେ ଯିବେ କୁଆଡ଼େ? ତ ଏଭଳି ପରିଣାମ ଏଠି ହେଇଛି ଯେ ଦେଖିବେ ଆପଣ ହରିଣ ଆଉ ଲୋକମାନଙ୍କ ଭିତରେ ଯେଉଁ ଆତ୍ମୀୟତା ଭଲ ପାଇବା ରହିବା କଥା ସେ କାହିଁ ନା କାହିଁ ଲୋକମାନଙ୍କ ମନ ଭିତରେ ଗୋଟେ କଷ୍ଟ ଦେଉଛି ହରିଣମାନଙ୍କ ସକାଶେ, ଆଉ ତାଙ୍କ ମନ ଭିତରେ ହରିଣଙ୍କୁ ନେଇ କଷ୍ଟ ଦେଉଛି। କିନ୍ତୁ ଆମେ ଯେହେତୁ ଆଜି ଟୁରିଷ୍ଟ ଆମେ ଭୁବନେଶ୍ୱରରୁ ଆସିଛୁ, ଗୋଟେ ଭେଟ ନଈ ବୋଲି ଗୋଟେ ଜାଗା ଜାଣିଛୁ ଆଉ ଦେଖୁଛୁ ଏଠି ଶହ ଶହ ହଜାର ହଜାର ହରିଣ ଓପନ୍ଲି ବୁଲୁଛନ୍ତି ଆପଣଙ୍କଠୁ 2 ଫିଟ୍ରୁ 4 ଫିଟ୍ ଡିଷ୍ଟାନ୍ସରେ। ଆପଣ ତାଙ୍କ ସୁଖ ଯଦି କିଛି ଖାଇବାକୁ ଦେବେ ଇଭେନ୍ ଆପଣ ହାତରୁ ଖାଇଦେବେ, ଆଉ ଓପନ୍ଲି ବୁଲୁଛନ୍ତି, କିନ୍ତୁ ଆମକୁ ବହୁତ ଆନନ୍ଦ ଲାଗୁଛି। ହୁଏତ ଗାଁ ଲୋକଙ୍କ ମନ ଭିତରେ କୌଣସି ନା କୌଣସି କାରଣରେ ଦୁଃଖ ଥାଇପାରେ ହରିଣମାନଙ୍କୁ ନେଇକି, କିନ୍ତୁ ଓଭରାଲି ଦେଖିବାକୁ ଗଲେ ମୁଁ ଯେତିକି ଜାଣିଛି ହରିଣମାନଙ୍କ ପାଇଁ ଯେତିକି ଜାଗା ଏବେ ଶହ ଶହ ଏକର ଜମି ପଡ଼ିଛି ଯଥେଷ୍ଟ ନୁହଁ, ଆହୁରି ଜାଗା ତାଙ୍କୁ ଆବଶ୍ୟକ ଅଛି, କାରଣ ତାଙ୍କର ସଂଖ୍ୟା ଯେଉଁ ଭାବରେ ଧୀରେ ଧୀରେ ବୃଦ୍ଧି ହେଉଛି ତାଙ୍କ ଆହୁରି ଜାଗା ଆବଶ୍ୟକ ଅଛି। ତ ମୁଁ ଆଶା କରୁଛି ଆପଣମାନେ ଆସନ୍ତୁ ଏ ଜାଗାକୁ ଭେଟ ନାହିଁ, ଆଉ ଏ ଜାଗାକୁ ଓଡ଼ିଶା ସରକାର ଯଦି ଟୁରିଷ୍ଟ ମାନ୍ୟତା ଦିଆଯାଏ ତାହେଲେ ଏ ଜାଗାର ହରିଣମାନଙ୍କ ପାଇଁ ଡେଭଲପ୍ ବି ହେଇପାରନ୍ତା, ଗାଁ ଲୋକମାନେ ଚିର ଉପକୃତ ହୁଅନ୍ତି, ଆଉ ଯେଉଁ ଲ୍ୟାଣ୍ଡ ଯେଉଁମାନଙ୍କର ଯାଇଛି ସେମାନଙ୍କ ପାଇଁ ସରକାର କିଛି କରିପାରନ୍ତା। ତାହେଲେ ମୁଁ ଆଶା କରୁଛି ଆପଣମାନେ ଏ ଜାଗାକୁ ଆସିବେ, ଯେବେ ଭେଟ ନାହିଁ ଆସିବେ ଏ ଜାଗାକୁ ବୁଲି ଦେଖିବେ। ଧନ୍ୟବାଦ। ଆଉ ଭାଇମାନେ ଦେଖନ୍ତୁ ଏ ପାହାଡ଼ର ଭିଉ ପୁରା ଧୂଆଁ ଧୂଆଁ ହେଇଯାଇଛି ପାହାଡ଼, ମସ୍ତ ଲାଗୁଛି। ଆଉ ଏବେ ଆମେ ରିଟର୍ନ କରିଦେଉଛୁ। ଦେଖନ୍ତୁ କେତେ ସବୁ ମାନେ ହରିଣ ଅଛନ୍ତି ଏଇଠି, ପୁରା ଶହ ଶହ ପୁରା ହଜାର ହଜାର ହରିଣ। ଆଉ ଏ ମୋବାଇଲରେ ଟିକେ ପିକ୍ଚର କ୍ୱାଲିଟି ଏତେ ଖାସ୍ ରହୁନି, ଦୂରରୁ ଜୁମ୍ କଲେ ବି ଟିକେ ଏତେ ଖାସ୍ ଆସୁନି, ଆଉ ଭିଡ଼ିଓ ତ ଟିକେ ସେକି ରହୁଛି। ଆଉ ଆଶା କରୁଛି ଆପଣମାନେ ଚଳାଇ ନେବେ, କିନ୍ତୁ ମାନେ ଦେଖନ୍ତୁ କେମିତି ଲାଇନ୍ରେ ପୁରା ଗୁଡ଼ାଏ ହରିଣ ପୁରା ମାନେ ଧାଡ଼ିକୁ ଧାଡ଼ି ପୁରା ପଛୁ ପଛୁ ମାନେ ଏ ପଡ଼ିଆରୁ ଏ ରୋଡ଼ କ୍ରସ୍ କରି ସେ ପଡ଼ିଆକୁ ମାନେ ଯାଉଛନ୍ତି, କେମିତି ପୁରା ମାନେ ଦେଖନ୍ତୁ ଏ ସିନ୍ଟା।